ସାହୁ ପରିବାର ଆନନ୍ଦ ଉଲ୍ଲାସେ ପୁରୀ ଉଠୁଅଛି ଘର। ପ୍ରଥମ କି ଗୃହେ ମାଙ୍ଗଳିକ କାର୍ଯ୍ୟ ମାମାନିର ବାହାଘର। କାହିଁ କେତେ ଦିନୁ ଚାହିଁ ରହିଥିଲେ ଆସିବ ମୁହୂର୍ତ୍ତ କେବେ। ଶୁଭ ଶଙ୍ଖ ବାଦ୍ୟ ମହୁରୀ ବାଜିବ ଉପନୀତ ହେଲା ଏବେ। ଟିକି ମା ଆଉ ବାବା ମାମାଙ୍କର ଅଲି ଅଳି ଗେଲା ଝିଅ। ଦାଦା ଖୁଡ଼ୀଙ୍କର ନୟନ ପିତୁଳା ଭାଇ ଭଉଣୀଙ୍କ ପ୍ରିୟ। ଟିକି ମାଙ୍କର ସେବା ଯତନରେ କରିନାହୁଁ କେବେ ହେଳା। ତୁହି ଚାଲିଗଲେ ଟିକି ମା କଥା କିଏ ସେ ବୁଝିବ ଭଲା। ଟିକି ମା ତୋର ଅସୁସ୍ଥ ହୋଇଲେ ରାତି ଉଜାଗର ରହି ଔଷଧ ଦେଇ ସେବା ଯତ୍ନ କରି ନିରୋଗେ ରଖିଛୁ ତୁହି। ମାମାନିକୁ ଛାଡ଼ି ମାମା ଅବା ଖୁଡ଼ୀ ନିର୍ଭୟେ ଯାଆନ୍ତି ଜହିଁ। ମାମାନି ବିହୁନେ କେମିତି ଚଳିବେ ଭାବିଲେ କୋହ ଆସଇ। ବାବା ଅବା ମାମା ଦାଦା କିବା ଖୁଡ଼ୀ ଉଣା କରନ୍ତିନି ସ୍ନେହ। ସମସ୍ତଙ୍କୁ ପୁଣି ପର କରିଦେବୁ କେମିତି ଭାବିଲୁ କହ। ମନ ଜାଣି ଦାଦା ସବୁ ଦେଇଛନ୍ତି ଅଳି କରିନାହୁଁ କେବେ। ଆଉ କାହା ମନ କଥାକୁ ବୁଝିବେ କାହାକୁ ମାମା ଡାକିବେ। ମଉସା ମାଉସୀ ପିଉସା ପିଉସୀ ଅଜା ଆଈଙ୍କର ପ୍ରିୟ। ଘରକୁ ଆସିଲେ ଘର ଶୂନ୍ୟ ଥିବ ଭାବିଲେ ଆସଇ ଲୁହ। ବଡ଼ ମା ବଡ଼ପା ଫୋନ୍ କରିଦେଲେ ନିମିଷକେ ଆସି ଯାଉ। ତୋତେ ଛାଡ଼ି ଦେଇ ଭଲ ମନ୍ଦ କାର୍ଯ୍ୟେ ଯେତେବେଳେ ଚାହୁଁ ଯାଉ। ଜେଜେଙ୍କର କଥା ସବୁ ବୁଝୁଥାଉ ଲୁଗାପଟା ଦେଉ ତୋଳି। ତୋ ଗୁଣ ସୁମରି ଦୁଃଖ କରୁଥିବୁ ମନରେ ହୋଇବୁ ଭାଳି। ବିକି ଭାଇ ଆଉ ଶୁଭମର କଥା କିଏ ଲୋ ଆଉ ବୁଝିବ। ଆଞ୍ଚଳକୁ ନେଇ ଟିଉସନ ସ୍ଥାନେ କିଏ ସେ କହ ଛାଡ଼ିବ। ଶୁଭମ ଆଞ୍ଚଳ ସାନ ପିଲା ବୋଲି କେତେ ଭଲ ପାଉ ତୁହି। ଏବେଠାରୁ ସ୍ନେହ ଦୁର୍ଲଭ ହୋଇବ ଆଉ ତ ମିଳିବ ନାହିଁ। ଚନ୍ଦନ ଭାଇ ଓ ମାମୁନି ଭାଉଜ ସବୁଠୁ ନିଜର ତୋର। ମନ କଥା ଖୋଲି କାହାକୁ କହିବୁ ତାଙ୍କୁ ତ କରିଲୁ ପର। ପ୍ରବାସେ ଥିଲେ ବି ଭାଉଜ ଆଗରେ କହୁ ମନ କଥା ଖୋଲି। ଆପଣା ଲୋକଙ୍କୁ ଦୂର କରିଦେଲୁ ପାରିବୁ କି ତାହା ଭୁଲି। ରଞ୍ଜନ ସୋନିକୁ ଭାଇ ଭଉଣୀଠୁ ବଳି ଭଲ ପାଉ ସିନା। ତୋ ସ୍ନେହରୁ ଏବେ ବଞ୍ଚିତ ହୋଇବେ ଭାବି ହୁଅନ୍ତି ଆନମନା। ହାଟ ବଜାର ବା ଡାକ୍ତରଖାନାକୁ ମାମା ଥିଲେ ଚିନ୍ତା ନାହିଁ। ସାହି ପଡ଼ିଶାରେ ଯେବେଳେ ଡାକିଲେ ନିମିଷେ ଆସୁ ତୁ ଧାଇଁ। ଘରକୁ ଆସିଲେ ଘଣ୍ଟାଏ ଜାଗାରେ 2 ଘଣ୍ଟା ଗପୁଥିଲୁ। ଗପୁଡ଼ି ଝିଅ ତୁ ଆଉ କି ଗପିବୁ ପର କରି ଦେଇ ଗଲୁ। ଉଚ୍ଚ ସ୍ୱରେ କେବେ କଥା କହିନାହୁଁ ବୁଝାଇ କହୁ ତୁ କଥା। ଏବେ ତ ଏସବୁ ସପନ ହୋଇବ ଭାବିଲେ ଘୁରଇ ମଥା। ପାଠ ପଢ଼ି ଲକ୍ଷ୍ୟ ପୂରଣ କରିଲୁ ଶିକ୍ଷକ ଚାକିରି କଲୁ। ଘରେ ବା ବାହାରେ ଶିକ୍ଷାୟତନରେ ସଭିଙ୍କ ମନ ମୋହିଲୁ। ଦିନେ ନା ଦିନେ ତୁ ଯିବୁ ଶାଶୁଘର ବିଧିର ବିଧାନ ଏହା। ଏଡ଼େ ଶୀଘ୍ର ଆସି ବେଳା ପହଞ୍ଚିଲା ଭାବି ତ ନଥିଲୁ ତାହା। ବିଧିର ବିଧାନ କେ କରିବ ଆନ ଆସିଲା ଶୁଭ ସମୟ। ତୁହି ଚାଲିଯିବୁ ତୋ ସୁଖ ସନ୍ଧାନେ ହେବ ଶୁଭ ପରିଣୟ। ବାପଘର ଆଉ ଶାଶୁଘର ମଧ୍ୟେ ଏତିକି ମାତ୍ର ଅନ୍ତର। ବାପ ଘରେ ଥିଲୁ ଗେଲା ଝିଅ ହୋଇ ହେବୁ ବୋହୂ ଶାଶୁଘର। ଶାଶୁଘରେ ଚୂନ ପାନରୁ ଖସିଲେ ଦାୟୀ ହେବୁ ତୁଇ ଜାଣ। ଶାଶୁଘର ପରା 2 ଧାର ଖଣ୍ଡା 2 ପଟେ ତାର ସାଣ।
ହାତେ ମାପି ଝିଅ ଚାଖଣ୍ଡେ ଚାଲିବୁ, ପାଟି କେବେ ନ ଖୋଲିବୁ। ସବୁ ଶୁଣୁଥିବୁ ସବୁ ଜାଣୁଥିବୁ, ତେବେ ତୁ ଭଲ ଶୁଣିବୁ। କରିଲେ କହିବେ ଏମିତି କରୁଛି, ନ କଲେ କହିବେ ସେହି। ବାପ ଘରେ ପରା ତାର ବାପ ମା, କିଛି ଶିଖେଇଲେ ନାହିଁ। ଶାଶୁ ଶ୍ୱଶୁର ତୋ ଚଳନ୍ତି ଠାକୁର, ସେବାରେ କାଟିବୁ ଦିନ। ପତିଦେବ ତୋର ପରମ ଈଶ୍ୱର, ବୁଝୁଥିବୁ ତାଙ୍କ ମନ। ପତିଦେବ ଆଉ ଶାଶୁ ଶ୍ୱଶୁର ତୋ ଉପରେ ସନ୍ତୁଷ୍ଟ ହେଲେ, ଅଣଚାଷ ବା ଫୁଙ୍କା କରେ ଯିବ, ମୁଣ୍ଡକୁ ନୁଆଇଁ ଦେଲେ। ଦିଅର ତୋହର ଅଟେ ସାନ ଭାଇ, ସ୍ନେହ କରୁଥିବୁ ସଦା। ଲକ୍ଷ୍ମଣ ପରିକା ଦେବର ଥିଲେ ଲୋ, ତରିଯିବୁ ସବୁ ବାଧା। ସାହି ପଡ଼ିଶାଙ୍କୁ ମା ଖୁଡ଼ି ମାନ୍ୟ, କରିବୁ ତୁହିଲୋ ଯେବେ। ସବୁଠାରେ ସିନା ଆଦର ପାଇବୁ, ଜଗନ୍ନାଥ ସାହେବେ। ଏଠି ଥିଲୁ ମାମା ସେଠି ହେବୁ ମାମା, ସମସ୍ତଙ୍କ ଶୁଭାକାଂକ୍ଷୀ। ମା ପରି ସ୍ନେହ ସଭିଙ୍କୁ କରିବୁ, ଚଳିବୁ ସବୁ ପରଖି। ଶିକ୍ଷିତା ଝିଅ ତୁ ସବୁ ତ ଜାଣିଛୁ, କିବା ବୁଝାଇବି ତୋତେ। ମୋ କଥାକୁ ମନେ ଆନ ଭାବିବୁନି, ଭୁଲ ବୁଝିବୁନି ମୋତେ।